ପକ୍ଷୀର ସ୍ୱପ୍ନ ଏକ ଛୋଟ ପକ୍ଷୀ ଥିଲା। ସେ ସବୁବେଳେ ଆକାଶକୁ ଚାହିଁ ଭାବୁଥିଲା, ଆହା, କେବେ ମୁଁ ବଡ଼ ପକ୍ଷୀମାନଙ୍କ ପରି ଦୂରକୁ ଉଡ଼ିପାରିବି। ପକ୍ଷୀର ଡେଣା ଛୋଟ, ଶକ୍ତି କମ୍, ତେଣୁ ସେ ବହୁତ ଦୂର ଯାଇପାରୁନଥିଲା। କିନ୍ତୁ ପ୍ରତିଦିନ ସେ ଚେଷ୍ଟା କରୁଥିଲା, ଟିକେ ଉଡ଼, ପୁଣି ବସ, ପୁଣି ଉଡ଼। ଏକ ଦିନ ବଡ଼ ପକ୍ଷୀମାନେ ତାକୁ କହିଲେ, ତୁମେ ଏଭଳି କମଜୋର, କେବେ ବଡ଼ ଆକାଶକୁ ଦେଖିପାରିବି? ଛୋଟ ପକ୍ଷୀ ହସି କହିଲା, ମୋ ଡେଣା ଛୋଟ, କିନ୍ତୁ ମୋ ସ୍ୱପ୍ନ ବଡ଼। ପ୍ରତିଦିନ ଅଳ୍ପ ଅଳ୍ପ କରି ମୁଁ ଶିଖୁଛି। ଦିନ ପରେ ଦିନ ଅଭ୍ୟାସ କରି ଛୋଟ ପକ୍ଷୀର ଡେଣା ଶକ୍ତିଶାଳୀ ହେଲା। ଏକ ସକାଳେ ସୂର୍ଯ୍ୟ ଉଦୟ ସମୟରେ ସେ ଉଡ଼ିଲା। ଏବେ ସେ ବଡ଼ ପକ୍ଷୀମାନଙ୍କୁ ମଧ୍ୟ ଛାଡ଼ି ଆକାଶରେ ସ୍ୱାଧୀନ ଭାବରେ ଉଡ଼ିଗଲା। ଏଥିରୁ ଆମେ ଶିଖିଲେ, ଛୋଟ ଡେଣା ଥିଲେ ମଧ୍ୟ ଯଦି ମନରେ ବଡ଼ ସ୍ୱପ୍ନ ଓ ଧୈର୍ଯ୍ୟ থাকে, ଆକାଶକୁ ଛୁଇଁବା ସମ୍ଭବ।